ତମେ ତାର ସର୍ବନାଶ କର।
ଆସୁଛି ଆସିବା ପୂର୍ବରୁ ତୁମକୁ ସତର୍କ କରିଦେଇ ଯାଉଛି, ମୋ ଝିଅକୁ ମୋ ପାଖରୁ ଦୂରେଇ ଦେଇ ତୁମେ ଯୋଉ ଭୁଲ କରିଛ ତାର ଶାସ୍ତି ଖୁବ୍ ଶୀଘ୍ର ମିଳିବ। ତମେ ଏଠି ରହିବ ମେଡ଼ା, ଆମ ସ୍ତ୍ରୀର ପରିଚୟ ନେଇ ବଞ୍ଚି ରହିବ। ମୋ ହାତରେ ଟୋପାଏ ସିନ୍ଦୁର ଯଦି କାହାର ଜୀବନ ବଞ୍ଚେଇ ପାରିଲା, ମୋର ଟିକେ ତ୍ୟାଗ ଯଦି କାହା ପାଇଁ ଆଶୀର୍ବାଦ ପାଲଟି ଗଲା, ମୋ ତ୍ୟାଗ କରିବି ବୋଉ, ମୋ ତ୍ୟାଗ କରିବି। ସମସ୍ତେ ମତେ ଭୁଲ ବୁଝିଲେ, ମୋର ଦୁଃଖ ନଥିଲା, ହେଲେ ମୋ ବୋଉ ମତେ ବୁଝିପାରିଲାନି ବୋଲି ମୋର ଦୁଃଖ ରହିଗଲା। ଚାଲିଯିବି ଲୋ ବୋଉ, ଏ ସୁନାନୀ ମାନଙ୍କୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି। ଯୋଉଠି ରହିଲେ ଯେମିତି ରହିଲେ ବି ତୋ ସପନରେ ମୋର ସକାଳୁ ଉଠିବା ମାତ୍ରେ ଆଖି ଦିଟା ଖାଲି ତତେ ଖୋଜିବ, ତୋ କଥା ଭାବି ବାଟ ଚାଲିଲା ବେଳେ ଝୁଣ୍ଟି ପଡ଼ିବୁ କେତେ ଥର ଆଡ଼ରେ, ସେ କଥା ବି ମୁଁ ଜାଣିନି। ଆଜି ଏ ଘଟଣା ପାଇଁ ନା ଭୁଲ ତୋର ନା ଭୁଲ ମୋର।